ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମ୍ବଲପୁରରେ ଉପସ୍ଥିତ ଅଛନ୍ତି ଏବଂ ସମ୍ବଲପୁରରେ ବର୍ତ୍ତମାନ ଯେଉଁ ପୂଜା ପେଣ୍ଡାଲ ତିଆରି କରାଯାଇଛି, ଯେଉଁ ତୋରଣ କରାଯାଇଛି, ସେହି ପୂଜା ପେଣ୍ଡାଲ ଆଜି ବୁଲି ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାଆଙ୍କର ଦର୍ଶନ ମଧ୍ୟ କରିବା ପାଇଁ ବର୍ତ୍ତମାନ ସେ ଆଗେଇ ଚାଲିଛନ୍ତି। ପବିତ୍ର ମହାନବମୀ ଅବସରରେ ସମ୍ବଲପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ଦିନ ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ମାଆଙ୍କ ମନ୍ଦିର ନିକଟରେ ପହଞ୍ଚିବା ପରେ ସ୍ଥାନୀୟ ବିଜେପି କର୍ମୀ ଏବଂ ସମର୍ଥକଙ୍କ ଦ୍ୱାରା ମନ୍ତ୍ରୀଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଥିଲା। ତେବେ ଦୁର୍ଗା ପୂଜା କମିଟି ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି ସେଠାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପୂଜା ମଣ୍ଡପ ଯାଇ ମାଆଙ୍କର ଦର୍ଶନ ମଧ୍ୟ ଲାଘବ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ସମ୍ବଲପୁର ଗସ୍ତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଜି ମାଆଙ୍କର ଦର୍ଶନ ମଧ୍ୟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବିଭିନ୍ନ ପୂଜା ମଣ୍ଡପ ବୁଲି ମାଆଙ୍କର ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାର ବର୍ତ୍ତମାନ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ଆଜି ପବିତ୍ର ମହାନବମୀ ଅବସରରେ ସମ୍ବଲପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରି ଦିନ ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ। ମାଆଙ୍କ ମନ୍ଦିର ନିକଟରେ ପହଞ୍ଚିବା ପରେ ସ୍ଥାନୀୟ ବିଜେପି କର୍ମୀ ଏବଂ ସମର୍ଥକଙ୍କ ଦ୍ୱାରା ମନ୍ତ୍ରୀଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଥିଲା। ମା ସମଲେଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ମାଆଙ୍କର ଆଶୀର୍ବାଦ ମଧ୍ୟ ନେଇଥିଲେ ଆଜି କେନ୍ଦ୍ରମନ୍ତ୍ରୀ। ଏହା ସହିତ ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ପୂଜା ମଣ୍ଡପରେ ମାଆଙ୍କର ଦର୍ଶନ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ସମ୍ବଲପୁରରେ ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ପୂଜା କମିଟି ତରଫରୁ ଯେଉଁ ଆୟୋଜନ କରାଯାଇଛି ସେଠାରେ ମଧ୍ୟ ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଆଜି କୋଷ୍ଟାପଡ଼ାଠାରେ ଭାଇ ଜିନ୍ତିଆ ପର୍ବରେ ମଧ୍ୟ ସାମିଲ ହେବା ସହିତ ମା ଭଉଣୀଙ୍କ ଆଶୀର୍ବାଦ ନେଇଥିଲେ କେନ୍ଦ୍ରମନ୍ତ୍ରୀ। ଶତାଧିକ ସଂଖ୍ୟାରେ ମହିଳା ଏବଂ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀଙ୍କ ହାତରେ ଜିଉନ୍ତିଆ ବାନ୍ଧିଥିଲେ। ଭାଇ ଜିଉନ୍ତିଆ ପର୍ବ ଅବସରରେ ମା ଭଉଣୀ ଝିଅମାନଙ୍କର ତଥା ମାତୃଶକ୍ତିର ଆଶୀର୍ବାଦ ପାଇବାର ମଧ୍ୟ ସୌଭାଗ୍ୟ ମିଳିଥିଲା କେନ୍ଦ୍ରମନ୍ତ୍ରୀଙ୍କୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।